ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତନ୍ତ୍ର ମନ୍ତ୍ର ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଆଜି ମୁଁ ଏମିତି ଗୋଟିଏ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି ଯେ ଆପଣ ଯେତେ ବଡ଼ ଶତ୍ରୁ ହେଲେ ମଧ୍ୟ ଆପଣଙ୍କର କିଛି କରିପାରିବ ନାହିଁ। ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସେଥିପାଇଁ ଆପଣଙ୍କୁ ଦରକାର ପଡ଼ିବ ଗୋଟିଏ ଅଶ୍ୱତ୍ଥ କିମ୍ବା ପିପଳ ଗଛର ପତ୍ର। ସେହି ପତ୍ରକୁ ଯେକୌଣସି ଶନିବାର ଦିନ ଆଣିବାକୁ ପଡ଼ିବ। ସ୍କ୍ରିନ୍ରେ ଯେମିତି ଲେଖା ହୋଇଛି, ସେମିତି ସେହି ପତ୍ରରେ ଲେଖି ନିଅନ୍ତୁ। ଲେଖିବା ସମୟରେ "ଓମ୍ ଭସମ୍ ଶତ୍ରୁ ବିଘ୍ନାୟ ନମଃ" ଏହି ମନ୍ତ୍ରକୁ ସାତ ଥର ଉଚ୍ଚାରଣ କରନ୍ତୁ। କେବଳ କୌଣସି ପୂଜା ଘରରେ ହିଁ କରନ୍ତୁ। ଏହି କାମ ସରିଲା ପରେ ପୂଜା ଘରୁ ପଳେଇ ଆସନ୍ତୁ ଏବଂ ଆପଣଙ୍କ ବାଡ଼ି ପଛ ପଟେ ସେଇଟାକୁ ଫିଙ୍ଗି ଦିଅନ୍ତୁ। ଏହି କାମ କରିସାରିଲା ପରେ ଆପଣଙ୍କୁ ନିଶ୍ଚୟ ଡରିବାରେ ହିଁ ଲାଗିବ। ଆପଣଙ୍କୁ ଦେଖିଲେ ନିଶ୍ଚୟ ଲୁଚି ଲୁଚିକି ପଳେଇଯିବ। ତ ଫ୍ରେଣ୍ଡ, ଆମ ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଏବଂ ସେୟାର କରନ୍ତୁ। ତ ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ।